ମନେ ପଡ଼ନ୍ତି ଜନନାୟକ ଜାନକୀ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରଜ୍ଞା ପୁରୁଷ ଜାନକୀବଲ୍ଲ ପଟ୍ଟନାୟକଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଜାନକୀବଲ୍ଲ ଥିଲେ ଏକାଥରରେ ଜଣେ ପ୍ରବୀଣ ରାଜନୀତିଜ୍ଞ, ପ୍ରଖ୍ୟାତ ସାମ୍ବାଦିକ ଓ ସମ୍ପାଦକ ଏବଂ ଜଣେ ସାରସ୍ୱତ ସାଧକ। ସେ ଥିଲେ ଜଗନ୍ନାଥ ସଂସ୍କୃତିର ଆଦର୍ଶ ଅନୁରାଗୀ। ସରକାରରେ ଥାନ୍ତୁ କି ବିରୋଧୀ ଦଳରେ, ରାଜନୀତିରେ ହେଉ କି ସାମ୍ବାଦିକତା ସାହିତ୍ୟରେ ହେଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଥିଲା ତାଙ୍କର ସ୍ୱପ୍ନ। ସେଥିପାଇଁ ସେ ସୁଯୋଗ ସୃଷ୍ଟି କରୁଥିବା ସହିତ ଏଥିଲାଗି ଅହରହ ଉଦ୍ୟମ ମଧ୍ୟ କରୁଥିଲେ। ସେ ତିନିଥର ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆସାମର ରାଜ୍ୟପାଳ ଭାବେ ସେ ଓଡ଼ିଶା ଏବଂ ଆସାମ ମଧ୍ୟରେ ନିବିଡ଼ ସାଂସ୍କୃତିକ ସାମାଜିକ ସମ୍ପର୍କ ବୃଦ୍ଧି କରିଥିଲେ। ଖୋର୍ଦ୍ଧାରେ ଜାନକୀ ବଲ୍ଲଭ ସ୍ମୃତି କମିଟି ଟ୍ରଷ୍ଟ ପକ୍ଷରୁ ଏହି ପ୍ରଜ୍ଞା ପୁରୁଷଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରାଯାଇଛି। ଟ୍ରଷ୍ଟ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ବମଳ ପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବେ ଜିତେନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଛନ୍ତି। ଓଡ଼ିଆମାନେ ଆମେ ସାଧାରଣତଃ ଗରିବ ଲୋକ, ତାକୁ କେବେ ହେଲେ ସେ କେବେ ଦେଖେଇ ହେବା ପାଇଁ ଚେଷ୍ଟା କରିନାହାନ୍ତି। ଜାନକୀ ବାବୁଙ୍କୁ ଦେଖିଲେ କେହି ଭାବିବନି ସେ ଏତେ ବଡ଼ ପଣ୍ଡିତ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାନ ଜନନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। କଟକରେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲ ପଟ୍ଟନାୟକଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। କଟକ ନଗର କଂଗ୍ରେସ କାର୍ଯ୍ୟାଳୟ ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଗଡ଼ଗଡ଼ିଆ ଘାଟଠାରେ ତିଳତର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଯୋଗ ଦେଇଥିଲେ। ସେହିପରି ନୟାଗଡ଼ରେ ଜାନକୀବଲ୍ଲଭ ସ୍ମୃତି କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ପାଉରୁଟି ବଣ୍ଟନ କରାଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ପାଳନ କରାଯିବ। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଏମ୍ ବୀରପ୍ପା ମୋଇଲି ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଜାନକୀବଲ୍ଲଭ ସ୍ମୃତି ସମ୍ମାନ ପ୍ରଦାନ କରାଯିବ।